ନମସ୍କାର, ଆଜିର ମୁଦାକୁ ସ୍ୱାଗତ କରୁଛି, ମୁଁ ଶ୍ରୀବତ୍ସ। ଏଲିସା ଲୁଗୁନ ଯିଏକି ରାଉରକେଲାର ଏଏସ୍ଆଇ, ଗୋଟିଏ ଘଟଣାର ସମାଧାନ କରିବା ପାଇଁ ସେ ଯେତେବେଳେ ଯାଇଥିଲେ, ହଠାତ୍ ସେଠି ପରବର୍ତ୍ତୀ ସମୟରେ ସନ୍ଦେହଜନକ ଅବସ୍ଥାରେ ତାଙ୍କର ଶରୀର ମୃତଦେହ ମିଳିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଯେତେବେଳେ ଡାକ୍ତର ଘୋଷଣା କଲେ, ତାପରେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ଏବେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିଛି। ପୋଷ୍ଟମର୍ଟମ୍ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଏକ୍ସାଇଟେଡ଼୍ ଡେଲିରିୟମ୍, ଅର୍ଥାତ୍ ଉତ୍ତେଜନା ବଶତଃ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏମିତି କେମିତି ହେବା ସମ୍ଭବପର ହୋଇପାରେ, ଡାକ୍ତରୀ ପରିଭାଷାରେ ଆକୁ ବୁଝିବାକୁ ଚେଷ୍ଟା କରିବା। ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ଏଥିରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏ ତଦନ୍ତ ପ୍ରକ୍ରିୟା କେଉଁ ବାଟ ଦେଇକି ଯିବାର ସମ୍ଭାବନା ରହୁଛି, ତାକୁ ନେଇକି ମଧ୍ୟ ଆମେ ତର୍ଜମା କରିବା ଆଜିର ମୁଦ୍ଦାରେ। ରାଉରକେଲା ଉଦିତନଗର ଥାନାର ଏଏସ୍ଆଇ ଏଲିସା ଲୁଗୁନ, ସେ ଏକ ଘଟଣାର ସମାଧାନ କରିବା ପାଇଁ ଯେତେବେଳେ ସେ ଘଟଣାସ୍ଥଳକୁ ଯାଇଥିଲେ, ସେଠି ଉଭୟ ପକ୍ଷ ସହିତ କିଛି ସମାଧାନର ବାଟ ହୁଏତ ବାହାରିବା ପାଇଁ ପ୍ରୟାସ ହେଉଥିବ, ତା ଭିତରେ କିଛି ତାଙ୍କ ସହିତ ଘଟିଥାଇପାରେ ବା ଏମିତି କିଛି ତାଙ୍କ ଶରୀରରେ ପରିବର୍ତ୍ତନ ଆସିଥାଇପାରେ। କୁହାଯାଉଛି, ଯାହା ପୋଷ୍ଟମର୍ଟମ୍ ରିପୋର୍ଟ କହୁଛି, ଯେ ଅତ୍ୟଧିକ ଉତ୍ତେଜନା ବଶତଃ ତାଙ୍କର ମୃତ୍ୟୁ ହୋଇଛି, ବା ଅତ୍ୟଧିକ ଏକ୍ସାଇଟମେଣ୍ଟ କୁହାଯାଇପାରିବ, ବା ଏକ୍ସାଇଟେଡ଼୍ ଡେଲିରିୟମ୍ ଯେଉଁଟାକି ଏକ୍ଜାକ୍ଟଲି ମେଡ଼ିକାଲ ଟର୍ମ ବୋଲିକି ରହିଛି। ତେଣୁ ତାକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଯେ ଗୋଟିଏ ଦୁର୍ଘଟଣା ଘଟଣାର ସମାଧାନ କରିବା ପାଇଁ ଯେତେବେଳେ ସେଠିକି ଯାଇଥିଲେ, ହଠାତ୍ ହୁଏତ କୌଣସି କାରଣରେ ସେ ଉତ୍ତେଜନା ତାଙ୍କ ଭିତରେ ପ୍ରକାଶ ପାଇଛି ଏବଂ ଯେଉଁଥିପାଇଁ ସେ ବହୁତ ମାତ୍ରାରେ ଆଗ୍ରେସିଭ ହୋଇଛନ୍ତି ଏବଂ ହରମୋନ୍ ପରିବର୍ତ୍ତନ ଆସିକି ଏଭଳି କିଛି କାରଣ ପାଲଟିଛି ଯେଉଁଥିରେ କି ତାଙ୍କର ମୃତ୍ୟୁ ଘଟିଛି। ରାଉରକେଲାର ଯିଏ ଏସ୍ପି ରହିଛନ୍ତି ମିତ୍ରଭାନୁ ଶତପଥି, ସେ ତାଙ୍କର ସୂଚନା ରଖିଛନ୍ତି ଯେ ଏଇ ଆଧାରରେ କିଭଳି ଭାବେ ପୋଷ୍ଟମର୍ଟମ୍ ରିପୋର୍ଟର ସବୁକିଛି ଚିତ୍ରକୁ ସେ ସ୍ପଷ୍ଟ କରିଛନ୍ତି। ତେଣୁ କଥା ଉଠୁଛି, ଡାକ୍ତରୀ ପରିଭାଷାରେ ଏହା କେମିତି ହେବା ସମ୍ଭବପର ହୋଇପାରେ, ଏହାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବାର ଆବଶ୍ୟକତା ରହୁଛି, ଯେ ପ୍ରକୃତରେ ଏ ପ୍ରକାର ସିମ୍ପଟମ୍ କେମିତି ଆସେ, ଆଗରୁ କିଛି ଏ ପ୍ରକାର ରହିକି ସଙ୍କେତ ଆଗରୁ ରହିକି ଯଦି ଏଭଳି କିଛି ସଙ୍କେତ ରହିଥାଏ, ତାହେଲେ ତାକୁ ପରିବାର ଲୋକେ ବା ଆତ୍ମୀୟ ସ୍ୱଜନଙ୍କ ପାଖରେ ଏ ବାବଦରେ ପୂର୍ବରୁ କିଛି ବି ପ୍ରକାର ସଙ୍କେତ ରହିଥିଲା କି, ଏସବୁ କଥା ମଧ୍ୟ ଆସିବା ଦରକାର। ଏବଂ ଆମେ ଯେମିତି ସୂଚନା ପାଉଥିଲେ, ମିତ୍ରବାନୁ ମହାପାତ୍ର ଯିଏକି ରାଉରକେଲାର ଏସ୍ପି ରହିଛନ୍ତି, ସିଏ ଏ ବାବଦରେ ସର୍ବିଶେଷ ତଥ୍ୟ ମଧ୍ୟ ଆଜି ଗଣମାଧ୍ୟମକୁ ଆଗରେ ବ୍ରିଫ୍ କରିଛନ୍ତି ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆଧାରରେ ଏକଥା ସ୍ପଷ୍ଟ କରାଯାଉଛି। ଏବଂ ପୋଷ୍ଟମର୍ଟମ୍ରେ ଏ ଟର୍ମ ମଧ୍ୟ ଲେଖାଯାଇଛି ଯେ ଏକ୍ସାଇଟେଡ଼୍ ଡେଲିରିୟମ୍, ଯେଉଁଟାକି ଗୋଟେ ମେଡ଼ିକାଲ ଟର୍ମ, ପ୍ରକୃତରେ ସେଇଟା କ'ଣ କଜ୍ ଅଫ୍ ଡେଥ୍ ବା ମୃତ୍ୟୁର କାରଣ ସେଇଟା କେଉଁ ଆଧାରରେ ହୋଇଥାଇପାରେ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଡାକ୍ତରଙ୍କ ସହିତ ଆଲୋଚନା କରିବା ଏ ପ୍ରସଙ୍ଗ ଉପରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଏତିକି ଆସିଛି ଯେ ଅତ୍ୟଧିକ ସେ ଜାଗାରେ ଆଗ୍ରେସିଭ୍ ହୋଇପଡ଼ିଛନ୍ତି ଏଲିସା ଲୁଗୁନ, ଯିଏକି ଏସ୍ଆଇ ଉଦିତନଗର ରହିଥିଲେ, ଏବଂ ଯାହାଫଳରେ କି ହଠାତ୍ ତାଙ୍କର ହରମୋନାଲ୍ ଚେଞ୍ଜେସ୍ ଯେତେବେଳେ ଆସିଛି, ହଠାତ୍ ତାଙ୍କର ମୃତ୍ୟୁ ଘଟିଛି ଆଉ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ପରବର୍ତ୍ତୀ ସମୟରେ ଯାଇଛି ଏବଂ ପୋଷ୍ଟମର୍ଟମ୍ ପରେ ଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଲୋଚନାକୁ ବଢ଼େଇବା, ବର୍ତ୍ତମାନ ଆମ ସହିତ ସମ୍ ହସ୍ପିଟାଲର ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୋଷ୍ଟମର୍ଟମ୍ ରିପୋର୍ଟରେ ଏକ୍ଜାକ୍ଟ ଯଦି ଆମେ ମେଡ଼ିକାଲ ଟର୍ମକୁ କହିବା, ଏକ୍ସାଇଟେଡ଼୍ ଡେଲିରିୟମ୍ ବୋଲି ଲେଖାଯାଇଛି, ତ ଏ ସିମ୍ପଟମ୍ କ'ଣ ପ୍ରକୃତରେ, ଏଇଟା କି ପ୍ରକାର ହରମୋନାଲ୍ ଚେଞ୍ଜେସ୍ ଶରୀର ଭିତରେ ଆଣିଥାଏ ଯାହାଫଳରେ କି ମୃତ୍ୟୁ ପର୍ଯ୍ୟନ୍ତ କଥା ଚାଲିଯାଏ? ଦେଖନ୍ତୁ ଶିବସ ବାବୁ, ବର୍ତ୍ତମାନ ଯେତେବେଳେ କୌଣସି ଲୋକ ଯେତେବେଳେ ଅତ୍ୟଧିକ ଷ୍ଟ୍ରେସ୍ ନିଏ କିମ୍ବା ଗୋଟେ ଅତ୍ୟଧିକ ଗୋଟେ ଆଙ୍କସିୟସ୍ ହେଇଯାଏ କିମ୍ବା ଅତ୍ୟଧିକ ଗୋଟେ ପ୍ୟାନିକ୍ ହେଇଯାଏ, ଆମେ ଜାଣିଛେ ବାରମ୍ବାର ଆମେ ଷ୍ଟ୍ରେସ୍ ନେବା ଦ୍ୱାରା, ପ୍ୟାନିକ୍ ନେବା ଦ୍ୱାରା ଆମର ହାର୍ଟ ଉପରେ ଏବଂ ରକ୍ତ ନଳୀ ଉପରେ ବିଭିନ୍ନ ପ୍ରକାର ଚାପ ପଡ଼ିଥାଏ, ଯେଉଁଟାକି ଆମେ କହିଥାଉ ଷ୍ଟ୍ରେସ୍ ରିଲେଟେଡ଼୍ ବିଭିନ୍ନ ପ୍ରକାର ଡିଜିଜ୍ ଆମେ କହିଥାଉ। ବର୍ତ୍ତମାନ ଆମେ କହୁଛେ ଏକ୍ସାଇଟେଡ଼୍ ଡେଲିରିୟମ୍ କହୁଛେ କିମ୍ବା ଗୋଟେ ଷ୍ଟ୍ରେସ୍ ରିଲେଟେଡ଼୍ ଆମେ ଗୋଟେ ଆଟାକ୍ କହୁଛେ, ସାଧାରଣତଃ ଯେତେବେଳେ ଷ୍ଟ୍ରେସ୍ ନିଆଯାଇଥାଏ, ସାଧାରଣତଃ ମୁଁ କହିବି ଗୋଟେ କ୍ରନିକ୍ ଷ୍ଟ୍ରେସ୍ ଯେଉଁମାନେ ରେଗୁଲାରଲି ନିଅନ୍ତି କିମ୍ବା ବେଳେବେଳେ ଯେତେବେଳେ ବହୁତ ସମୟରେ ଅତ୍ୟଧିକ ଷ୍ଟ୍ରେସ୍ ନିଆଯାଏ, ଆମ ବଡିରେ କିଛିଟା ହରମୋନାଲ୍ ଚେଞ୍ଜେସ୍ ଆସେ। ଯଦି ଦେଖନ୍ତୁ କୌଣସି ଷ୍ଟ୍ରେସ୍, ଆପଣ ମନେ କରନ୍ତୁ କୌଣସି ଜିନିଷ ପାଇଁ ଟେନସନ୍ ହେଲେ, ଷ୍ଟ୍ରେସ୍ ହେଲେ କିମ୍ବା କୌଣସି ଗୋଟେ ବଡି ଚେଞ୍ଜେସ୍ ହେଲା, ଆମର କ'ଣ ଯେତେବେଳେ କୌଣସି ଷ୍ଟିମୁଲସ୍ ଆପଣ ରିସିଭ୍ କରୁଛନ୍ତି, ଆମ ବ୍ରେନ୍ରେ ଗୋଟେ ଛୋଟିଆ ଛୋଟିଆ ଅର୍ଗାନ୍ ଅଛି, ହାଇପୋଥାଲାମସ୍ ଅର୍ଗାନ୍ ଅଛି,
ଯୋଉଟା କି ବଡିର କେମିକାଲ ସବୁ ଚେଞ୍ଜ କରିଦିଏ। ମାନେ ଆମର ଯୋଉ ଷ୍ଟ୍ରେସ୍ ହରମୋନ ଆମେ କହିଥାଉ, ଗୋଟେ ଷ୍ଟ୍ରେସ୍ ହରମୋନ ଯୋଉଟା ଆମେ କର୍ଟିସଲ କହିଥାଉ ଏବଂ ଗୋଟେ ଷ୍ଟ୍ରେସ୍ କେମିକାଲ ଯୋଉ ଆଡ୍ରିନାଲିନ କହିଥାଉ, ଏଇ ଦୁଇଟା ଆମ ଦେହରୁ ଅତ୍ୟଧିକ ମାତ୍ରାରେ ବାହାରିଥାଏ। ଯୋଉଟା କି କର୍ଟିସଲ ତା କାମ ହେଲା ସେ ଅତ୍ୟଧିକ ମାତ୍ରାରେ ଆମର ଗ୍ଲୁକୋଜ କିମ୍ବା ସୁଗାର ମାତ୍ରା ବଢ଼େଇଥାଏ। ଯୋଉ ଦୁଇଟା ଜିନିଷ ସେ ଆଡ୍ରିନାଲିନ କିମ୍ବା କର୍ଟିସଲ, ଆଡ୍ରିନାଲିନ ଆମର ହାର୍ଟ ରେଟ୍ ବଢ଼େଇଥାଏ, ବ୍ଲଡ୍ ପ୍ରେସର ବଢ଼େଇଥାଏ, ଯୋଉଟା କି ଷ୍ଟ୍ରେସ୍କୁ ମ୍ୟାନେଜମେଣ୍ଟ କରିବା ଲାଗି କିମ୍ବା ଷ୍ଟ୍ରେସ୍ଟାକୁ ଇମିଡିଏଟଲି କଣ୍ଟ୍ରୋଲ କରିବା ଲାଗି ସେ ହରମୋନ ଦରକାର ପଡ଼ିଥାଏ। କିନ୍ତୁ ଯେତେବେଳେ ମାତ୍ରା ଯେତେବେଳେ ଷ୍ଟ୍ରେସ୍ଟା କମିଯାଏ କିମ୍ବା ଯେତେ ଷ୍ଟ୍ରେସ୍ଟା କମ୍ ହେଇଯାଏ ଧୀରେ ଧୀରେ ସେ ହରମୋନ ଲେବୁଲ କମିଯାଇଥାଏ। କିନ୍ତୁ ଯଦି ଅତ୍ୟଧିକ ସମୟ ପର୍ଯ୍ୟନ୍ତ କିମ୍ବା ବହୁତ ଅଧିକ ପର୍ଯ୍ୟନ୍ତ ଆମେ ଷ୍ଟ୍ରେସ୍ ନେଇଥାଉ କିମ୍ବା ଗୋଟେ କୋଉଠି ଗୋଟେ ବହୁତ ବେଶୀ ମାନେ ରାଗି ଯାଇଥାଉ କିମ୍ବା ଗୋଟେ ବିରକ୍ତି ଭାବ କରିଦେଇଥାଉ, ଯୋଉଟାକି ମାନେ ଗୋଟେ ଥ୍ରେସୋଲ୍ଡ ଲେବୁଲ ଅଧିକ ମାତ୍ରାରେ ସେ ହରମୋନ ସିକ୍ରେସନ ହେଇଥାଏ, ଯୋଉଟାକି ଆଡ୍ରିନାଲିନ ଯୋଉ କେମିକାଲ କୁହନ୍ତୁ ହରମୋନ କୁହନ୍ତୁ ସିକ୍ରେସନ ହେଇକି ସେଟା ହାର୍ଟବିଟ୍ ବଢେଇ ଦେଇଥାଏ ଏବଂ ବ୍ଲଡ୍ ପ୍ରେସର ବଢେଇଥାଏ। କର୍ଟିସଲ ସେମିତି ଗ୍ଲୁକୋଜ ମାତ୍ରା ବଢେଇ ଦେଇଥାଏ ଏବଂ ବହୁତ କିଛି ତା ଇଫେକ୍ଟ ରହୁଛି କର୍ଟିସଲ, ସୁଗାର ମାତ୍ରା ବଢେଇବା ସହିତ ଆମର ବିଭିନ୍ନ ପ୍ରକାର ଇମ୍ୟୁନିଟି ସିଷ୍ଟମକୁ ଗଡବଡ କରିଦେଇଥାଏ। ଓକେ ଡକ୍ଟର ଚୌଧୁରୀ, କିନ୍ତୁ କଥା ଉଠୁଛି ଏ ପ୍ରକାର ଯୋଉ ସିମ୍ପଟମ୍ ରହିଛି ବା ଏ ପ୍ରକାର ଯୋଉ ପ୍ରକାର ହରମୋନାଲ ଚେଞ୍ଜେସର ଆପଣ କଥା କହୁଛନ୍ତି, ଏଇଟା ପୂର୍ବରୁ କୌଣସି ପ୍ରକାର ସଙ୍କେତ ରଖେ କି ନା ହଠାତ୍ ଅଲ୍ ଅଫ୍ ସଡନ୍ ଆସିଥାଏ ଏବଂ ତା କଜ୍ ଅଫ୍ ଡେଥ୍ ପାଲଟିଯାଏ? ସାଧାରଣତଃ ଆମେ ଯୋଉ ଏ କଥା କହୁଛେ ମାନେ ଯୋଉମାନଙ୍କୁ କ୍ରନିକ ଷ୍ଟ୍ରେସ୍ ନିଅନ୍ତି, କାହିଁକି ନା ଯେମିତି ମୁଁ କହିଲି ଯଦି ଗୋଟେ ଆପଣ କିଛିଟା ଷ୍ଟ୍ରେସ୍ ଆସୁଛି କିଛି ଷ୍ଟିମୁଲସ୍ ଆସୁଛି, ମନେ କରନ୍ତୁ ଆପଣ ଗୋଟେ ଟେନସନ୍ ହେଲେ କିମ୍ବା କୌଣସି ଗୋଟିଏ ଇନ୍ସିଡେନ୍ସକୁ ଦେଖିକି ଆପଣଙ୍କର ଦେହରେ କେମିକାଲ ଚେଞ୍ଜ ହେଲା, କାହିଁକି ଆପଣଙ୍କର ବଡି ସେଟାକୁ ରିସିଭ୍ କଲା ଥ୍ରୁ ଦ ନର୍ଭ ନର୍ଭ ଏଣ୍ଡିଂ କ'ଣ ହେଲା ସେ ବ୍ରେନ୍ ଗଲା, ବ୍ରେନ୍ ହାଇପୋଥାଲାମସ୍ ଆକ୍ଟିଭେଟ୍ ହେଲା, ହାଇପୋଥାଲାମସ୍ ଆଡ୍ରିନାଲିନ୍ ଏବଂ କର୍ଟିସଲ୍ ରିଲିଜ୍ କଲା, ଯୋଉଟା ଗୋଟେ ସାଇକେଲ। ତ ଯେତେ ଶୀଘ୍ର ମନେ କରନ୍ତୁ ଆପଣ ଷ୍ଟ୍ରେସ୍ ରିଲିଜ୍ ହେଇଯିବ ସେ ଅଟୋମେଟିକ ହରମୋନାଲ ଲେବୁଲ ନର୍ମାଲ ଆସିଯାଏ। କିନ୍ତୁ ଯଦି କ୍ରୋନିକ ଷ୍ଟ୍ରେସ୍ ବାରମ୍ବାର ବାରମ୍ବାର ଆପଣ ଷ୍ଟ୍ରେସ୍ ନେବାକୁ ପଡ଼େ, ତାହେଲେ ଏଇଟା କ'ଣ କଣ୍ଟିନ୍ୟୁ ଆପଣ ବିପି ବଢ଼େଇ ଚାଲିଲା, ସୁଗାର ବଢ଼େଇ ଚାଲିଲା, କୋଲେଷ୍ଟ୍ରୋଲ ମାତ୍ରା ପରିବର୍ତ୍ତନ କରିଚାଲିଲା ଏବଂ ହାର୍ଟବିଟ୍ ବଢ଼େଇ ଚାଲିଲା। ତେଣୁ କ୍ରୋନିକ ଷ୍ଟ୍ରେସ୍ରେ ସାଧାରଣତଃ ଏ ଜିନିଷ ଦେଖା ଦେଇଥାଏ ଏବଂ ଆଗରୁ ବାରମ୍ବାର ବାରମ୍ବାର ଆପଣଙ୍କର ଏସବୁ ସିମ୍ପଟମ୍ସ ବି ଆସିଥାଇ ପାରେ। ଆପଣ ଦେଖିବେ ଯୋଉମାନେ ଆଉ ଗୋଟେ ସବୁଠୁ ମୁଖ୍ୟ ଜିନିଷ ହେଲା ଏଇ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବା ଲାଗି କିମ୍ବା ଷ୍ଟ୍ରେସ୍ରେ ଯୋଉ ଆମର ବଡିରେ କେମିକାଲ କିମ୍ବା ହରମୋନାଲ ଚେଞ୍ଜେସ୍ ଆସୁଛି ତାକୁ ମ୍ୟାନେଜ୍ କରିବା ପର୍ସନ୍ ଟୁ ପର୍ସନ୍ ଡିଫର୍ କରେ। କାରଣ ଯେମିତି ମୁଁ କହିଲି ଯୋଉ ଗୋଟେ ଷ୍ଟ୍ରେସ୍ ଆସିବ ଆମର ଗୋଟେ ନର୍ଭ ଷ୍ଟିମୁଲେସନ୍ ଦ୍ୱାରା ବ୍ରେନ୍କୁ ଯାଇକି ହରମୋନ୍ ରିଲିଜ୍ ହେବ, ତ ସେଇଟା ଗୋଟେ ଯୋଉ ଜିନ୍ ଦ୍ୱାରା ସେଇଟା ସୁପରଭାଇଜ୍ ହେଇଥାଏ କିମ୍ବା ଯୋଉଟା କ୍ୟାରି ହେଇଥାଏ ସେ ଜେନେଟିକ୍ ଷ୍ଟ୍ରକ୍ଚର୍ ସମସ୍ତେ ଅଲଗା ଅଲଗା। ଆପଣ ବି ଆମେ ସମସ୍ତେ ଜାଣିଥିବା ଗୋଟେ ପର୍ସନ୍ ଷ୍ଟ୍ରେସ୍ଟାକୁ ବହୁତ ରିଲାକ୍ସଲି ମ୍ୟାନେଜ୍ କରେ, ଗୋଟେ ପର୍ସନ୍ ସମାନ ଷ୍ଟ୍ରେସ୍କୁ ବହୁତ କିଛି ଅଧିକ ଆନ୍ସିୟସ୍ ବି ହେଇଯାଇପାରେ। ତେଣୁ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ତେଣୁ ଯଦି ତାଙ୍କର କିମ୍ବା ସେ ପର୍ସନ୍ଙ୍କ ଯଦି ଷ୍ଟ୍ରେସ୍ ମ୍ୟାନେଜ୍ କରିବାର ଲେବୁଲ ସେତିକି ନଥିବ, ଥ୍ରେସୋଲ୍ଡ ଯଦି ନଥିବ, ତ ଅତ୍ୟଧିକ ମାତ୍ରାରେ ଆଡ୍ରିନାଲିନ୍ କିମ୍ବା କର୍ଟିସୋଲ୍ ରିଲିଜ୍ ହେଇଥିବ ଅନ୍ତତଃ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ତାଙ୍କର ଯୋଉ ଡ୍ୟୁଟି ପ୍ରୋଫାଇଲ୍ ଅଛି, ସିଏ ଆଜି ASI କାମ କରୁଥିଲେ ବିଶେଷ କରିକି ଉଦିତନଗର ଥାନାରେ, ଏବଂ ତାଙ୍କ ପାଖରେ ନିଶ୍ଚିତ ଭାବେ ଯୋଉ ପ୍ରଶିକ୍ଷଣ ରହିଥିବ, ଯୋଉ ଟ୍ରେନିଂ ରହିଥିବ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପୋଲିସ ଅଫିସର୍ସ ମାନେ କେମିତି କରିବେ ସେ ବାବଦରେ ମଧ୍ୟ ପ୍ରଶିକ୍ଷିତ କରାଯାଉଥିବ ସେମାନଙ୍କୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଆସୁଛି ଆପଣଙ୍କ ପାଖକୁ, କାରଣ ଆଲୋଚନାକୁ ଆଉ ଟିକେ ଆଗକୁ ବଢ଼େଇବାକୁ ହେଲେ ଆ ଉପରେ ତଥ୍ୟ ମଧ୍ୟ ଆମ ପାଖରେ ଆବଶ୍ୟକତା ରହୁଛି। ମିତ୍ରଭାନୁ ମହାପାତ୍ର ଯିଏକି ରାଉରକେଲାର ଏସ୍ପି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ କ'ଣ ରହିଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ କ'ଣ ସେ ତଥ୍ୟ ରଖୁଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନାକୁ ଆସିଯିବା। ତାଙ୍କ ASI ଲୋକଙ୍କର ଯେଉଁ ଡେଥ୍ ହେଇଛି ସେଇଟାର କାରଣ ହେଉଛି ସେ ଗୋଟେ ସିମ୍ପଟମ୍ ଅଛି ଏକ୍ସାଇଟେଡ଼୍ ଡେଲିରିୟମ୍ ବୋଲି, ସେଇଟା ନର୍ମାଲି ସେତେବେଳେ ହୁଏ ଯେତେବେଳେ ମଣିଷ ଅତ୍ୟଧିକ ଏନ୍ଜାଇଟି ରହେ ବା ଅତ୍ୟଧିକ ଉତ୍ତେଜିତ ହୋଇଯାଏ ବା ଏ ଟାଇପ୍ର ଏକ୍ସାଇଟମେଣ୍ଟ ଆସେ, ହରମୋନ୍ ଆଡ୍ରେନାଲିନ୍ ରସ୍ ହୁଏ, ହରମୋନ୍ କ୍ଷରଣ ବଢ଼ିଯାଏ ଏବଂ ତା ଫଳରେ ନିଶ୍ୱାସ ନେବାରେ ଅସୁବିଧା ହୁଏ, ସେଥିପାଇଁ ତାଙ୍କ ମୃତ୍ୟୁ ହୋଇଛି। ଡକ୍ଟର କମ୍ପ୍ଲିଟଲି କ୍ଲିଅରଲି ଲେଖିଦେଇଛନ୍ତି କି ତାଙ୍କ ଉପରେ କିଛି ଆଟାକ୍ ହୋଇନାହିଁ ବା କୌଣସି ଇଞ୍ଜୁରି ହୋଇନାହିଁ, ସେ ହିସାବରେ ଆମେ ବର୍ତ୍ତମାନ କେସ୍ର ତଦନ୍ତକୁ ସେହି ହିସାବରେ ଆଗେଇ ବଢ଼ିବୁ ଏବଂ ଅତି ଶୀଘ୍ର କେସ୍ର ଫାଇନାଲ୍ ରିପୋର୍ଟ କରିବୁ। ଶ୍ରୀଯୁକ୍ତ ମିତ୍ରଭାନୁ ମହାପାତ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯିଏକି ରାଉରକେଲା ଏସ୍ପି ରହିଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ପୁଣି ଫେରୁଛି ଏ ପ୍ରସଙ୍ଗକୁ ନେଇକି ଆପଣଙ୍କ ପାଖକୁ। ଯେଉଁ କଥା ଡାକ୍ତର ମଧ୍ୟ ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ଏଇଟା ଗୋଟେ ମେଡ଼ିକାଲ ଟର୍ମରେ ଏ ପ୍ରକାର ସଙ୍କେତ ଆସେ, ଏ ପ୍ରକାର ହର୍ମୋନାଲ ଚେଞ୍ଜେସ୍ ବହୁତ ସମୟରେ ସୋ ମୋଟୋ ଗୋଟେ ଡେଥ୍ର କଜ୍ ପାଲଟିଯାଏ, ଯେଉଁଟାକି ସ୍ଟ୍ରେସ୍ ମ୍ୟାନେଜମେଣ୍ଟର କଥା ଏଠି କୁହାଯାଉଛି। ଏବଂ ଶ୍ରୀଯୁକ୍ତ ମିତ୍ରଭାନୁ ମହାପାତ୍ରଙ୍କର ମଧ୍ୟ କହିବା କଥା ଏକ୍ଜାକ୍ଟଲି ସେଇଆ, ଯେ ଏଭଳି ଏକ ସମୟରେ ହଠାତ୍
जिते हार्मोनल चेंजेस होती शासरुद्ध होकर मृत्यु घटी कि कथा उठू तदंत में बर्तमान पर्यटन दुईज को गिरफ्त कर तदंत आउ कि आगक जीव आशा करी गोटे कारण गोटे प्लट किपे गोटे प्लट देखा जापे कि उत्तेजना पक्षर जो मैंने कारण जो मैंने से भाई किसी परिस्थित या जो एस आई एलिसा लुगुन उत्तेजित होती भितर एक्साइटमेंट एंजाइटी बढ़ी कहुपर तक डेथ हो तो सहीटा को गोटे कॉज ऑफ डेथ रो कारण नहीं कि गोटे प्लॉट नहीं कि तदंत करा जाई पारे कि निश्चय सहीटा हूँ एकमात्र से जो भद्र महिला जहाँ जो एस आई जहाँ मृत्यु होगा मृत्युर एकमात्र कारण हूँ से स्थान जो घटना घटला टेंशन स्ट्रेस जो स्ट्रेस क्रिएट हला तांको पई जो जहाँ से मैनेज करी पारले नाही तार अर्थ हला से लोक माने तांको एपरी भावरे सेटी कार्य सब कले जा फळरे कि ये भयभीत होइचंती कोण करिवे कोण न करिवे तांको बुझेबाकु चेष्टा करचंती एवं तांको बंद करिवकु चेष्टा करचंती रोकिबाकु चेष्टा करचंती किंतु से करी पारि नाहंती जो थे कि ए प्रकार जो हार्मोनल सिम्टम डेवलपमेंट सी ते अति मात्र डरी जाइंटर जो बॉडी रो फंक्शन से फेवरेबली आक्ट करनी तेणु तर मृत्यु हो जाएगी जो मैंने से धरतु जड़े लोक से आसते गणतांत्रिक अधिकार सब्यस्त करने से माने गोटे प्रोसेसन आसते डेमोनस्ट्रेसन करेमोनस्ट्रेसन रोटे लक्षण रेखा अच्छी गोटे पुलिस से बारिकेड कर से बारिकेड पाखे पुलिस जकिर थी से भांगिकी जो जदि आसवाक चेषा करेंगे पुलिस बारंबार बुझेबाक चेषा कर भांगना भांगे तुम्हें एटा बेआईन होटा आईन अनुसार तुम्हें दंडनीय हम बान्य कथा सब घटव किंतु से माने न मानिकरी जदि ताकु बेरिकेड को भांगिबा को चेष्टा करथिबे बा ताकु डेंकिरी आसीबा को चेष्टा करथिबे बा इटा पत्थर फोपाडीथिबे जहा करथिबे जोटा को जहा करिबाटा एंकर कर्तव्य भितर ताकु बंद करबा आसुची किंतु सामर्थ्य भितर आसु नै तेनु से डरी जाइचंती जा फल रे कि तांकर ए प्रकार अवस्था हिची तेनु सेई लोक माने तो निश्चय को मृत्यु पई दाई ओके राइट जो कथाटी सर आप कहते कारण विशेषकर आम जी एस आई लुगुन कथा कह एस आई एलिसा लुगुन जे कि भूमिका आउ गोटे घटना सहित जोड़ी बोलिक चर्चा भितर थी हे तो से प्रकार प्रेसर थपे मोर एक्जाक्टली इंडिकेशन हूँ जो सस्मिता मिंज जे रही आसीस्टाट कलेक्टर राउरकेलार मृत्यु सहित कौटना कौटि जोड़ा जाऊला जे ये सहित आसोसीएट थे ये हुए तो जाणी थी पारती तो से प्रकार किसी प्रेसर भी थपे आपको भी आम डिनाए कर सहित यार किसी संपर्क ना अच्छा गोटे प्रोसेसन आसे डेमोनस्ट्रेसन हो आउ गोटे इश्यू को आणिकी जोड़ा जेटा या सहित किसी संपर्क अच्छी मुझे कहीं भावुना तेब से कथा सब तदंत कह आम आपण मो घर टी चेल बसिक आम एक अनुमान करदंत आगे जाऊ तदंतकारी अफिसर मैंने सब कथ को तन्न तन्न कर देखु ये प्रकार घटना ओडिशा रे आगुर प्राय घटिना ये गोटे नुआ धरण घटना ये घटना को भल भाव परीक्षा निरीक्षा कर देखा जाऊ जदि से प्रकार संदेह थी संपर्क थी सी भी पिक्चर को घटना को आसब तदंत भर को आसब परिसर भर को आसब जो नी भी पूरा क्लियर तेणु आम किसी अनुमान राइट सर आप जो दिग को इंडिकेट कर अनुमान कर आवश्यकता ना कि जेहेतु मेन्टाल प्रेसर रहा कहुची एंगजाइटी उत्तेजना को लेकिन आम गोटे कॉज ऑफ डेथ को पॉइंट आउट करूचे
तो उत्तेजना जे ऑन द स्पॉट आसिला आगुरु किछि थिला कि नथिला ए सब कथार मध्ये आवश्यकता रहिछि कोरिलेट करबाकु तेनु आवश्यकता रहिछि तदंत बेले ताकु मध्ये निश्चित भाबे सामना को अणा जीव आउ गोटे कथा मु टिके आपन गठर जानिबाकु चाहौछि जेंति मु प्राथमिक भाबे कहुतिले कारण पुलिस ऑफिसर्स मानकु स्ट्रेस मैनेजमेंट तांकर प्रशिक्षण भितर गोटे गुरुत्वपूर्ण प्रसंग रहिता ता उपर मध्ये सेमानकु प्रशिक्षित करा जाइथाय कारण अनेक समय रे सेमानकु स्ट्रेस मैनेज करबाकु पडिथाय तो एही क्रम रे जदि आमे बुझिबा एलिसा लुगुन मध्ये सेही ट्रेनिंग प्रोसेस भितर आसीथिबे से मध्ये जानिथिबे जे प्रकृत रे स्ट्रेस केमिति मैनेज करा जाई परिबो मॉब मूवमेंट जते बेले आसुछि ताकु केमिति हैंडल करा जाई परिबो तनु एथिरे जे से अभिज्ञ नथिले एकथा भी कुआ जाई परिबो कि सर ନାଇଁ ସେମିତି କୁହାଯାଇପାରିବନି ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ ସିଏ ଜଣେ ଏଏସ୍ଆଇ ଥିଲେ ଏଏସ୍ଆଇ ମାନେ ତାଙ୍କର ଚାକିରି ଆରମ୍ଭ ହେଇଛି କନଷ୍ଟେବଲରୁ କନଷ୍ଟେବଲ ଚାକିରିରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପଢ଼ାଯାଏ ନା ତାପରେ ସିଏ ଯେତେବେଳେ ଏଏସ୍ଆଇ ହେଲେ ସେଥିରେ ବି ଫୁଲ୍ କୋର୍ସ ତାଙ୍କୁ ଦିଆଯାଏ ନା ସେ ସବ୍ ଇନ୍ସପେକ୍ଟର ଟ୍ରେନିଂରେ ସମୟରେ ଓପିଏସ୍ ଟ୍ରେନିଂରେ ଆଇପିଏସ୍ ଟ୍ରେନିଂରେ ସେଗୁଡ଼ାକ ସବୁ ଭଲ ଭାବରେ ପଢ଼ାଯାଏ ଏଇ ଯେଉଁ ଯେ ଏଏସ୍ଆଇ ଅଳ୍ପ ଦିନ ହେଲା ଏଏସ୍ଆଇ ହେଇଛନ୍ତି ସେ ଥାନାରେ ତାଙ୍କର ପୋଷ୍ଟିଂ ହେଇଛି ଲ ଆଣ୍ଡ ଅର୍ଡ଼ରରେ ଯାଇଛନ୍ତି ତାଙ୍କୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ତାଙ୍କୁ ଦିଆଯାଇନଥିବ ପ୍ରଥମ କଥା ଦ୍ୱିତୀୟ କଥା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଏପରି ନୁହେଁ ଯାହାକୁ ଆପଣ ଥରେ ଦେଇଦେଲେ ଜୀବନ ସାରା ପାଇଁ ଚଳିବ ସେଇଥିପାଇଁ ପୁଲିସରେ ମଝିରେ ମଝିରେ ଇନସର୍ଭିସ୍ ଟ୍ରେନିଂ ସବୁ ହୁଏ ସେ ଇନସର୍ଭିସ୍ ଟ୍ରେନିଂଟା କେତେବେଳେ ପୁଲିସ ଟ୍ରେନିଂ କଲେଜରେ ହୁଏ କେତେବେଳେ ଅଫିସ୍ମାନଙ୍କରେ ହୁଏ କେତେବେଳେ ଭାଷଣ ମାଧ୍ୟମରେ ହୁଏ କେତେବେଳେ ପିଟି ପ୍ୟାରେଣ୍ଟ ମାଧ୍ୟମରେ ହୁଏ ବିଭିନ୍ନ ଭାବରେ ସେ ହୁଏ ସେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଜଣେ ଥରେ ନେଇଗଲା ବୋଲି ସେ ଜୀବନ ସାରା ପାଇଁ ଯେ ଷ୍ଟ୍ରେସ୍ ମ୍ୟାନେଜର ହେଇଗଲା ଆଉ ତାର କିଛି ଅସୁବିଧା ହେବନି ଏମିତି କିଛି କହିବା ସମ୍ଭବ ନୁହେଁ ଏକଦମ ତେବେ ଲେଟ୍ ଅସ୍ ହୋପ୍ ଫର୍ ଦ ବେଷ୍ଟ ଡାକ୍ତର କ'ଣ କହୁଛନ୍ତି ମେଡିକାଲ ଅଫିସର କ'ଣ କହୁଛନ୍ତି ସେ ଦିଗକୁ ମଧ୍ୟ ତର୍ଜମା ଭିତରକୁ ନେବାର ଆବଶ୍ୟକତା ରହୁଛି ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଚୌଧୁରୀ ଏ ତମାମ ଦିଗକୁ ନେଇକି ଯଦି ଦେଖିବା ପ୍ରକୃତରେ ଆମେ ଏଇଠି ବସିକି ଗୋଟେ ଘଟଣାର ନିର୍ଯାସ ବା ଗୋଟେ କନକ୍ଲୁଜନକୁ ତ ଯାଇପାରିବା ନାହିଁ ବା ଗୋଟେ ତଦନ୍ତର ନିର୍ଯାସକୁ ତ ଇଣ୍ଡିକେଟ୍ କରିପାରିବା ନାହିଁ କିନ୍ତୁ ମେଡିକାଲ ଟର୍ମରେ ଯଦି ଆମେ ଆକୁ ବୁଝିବାକୁ ଚେଷ୍ଟା କରିବା ଏବଂ କିଛି ପସିବୁଲ୍ କଜ୍କୁ ଯଦି ଆମେ ତର୍ଜମା କରିବା ଅନ୍ ଦ ସ୍ପଟ୍ ଏମିତି କିଛି ଘଟଣା ହଠାତ୍ ଜଣଙ୍କ ଭିତରେ ଆଙ୍ଗଜାଇଟି ଏତେ ମାତ୍ରାରେ ବଢ଼େଇ ଦେଇପାରେ କି ଯେଉଁଟାକି କଜ୍ ଅଫ୍ ଡେଥ୍ ହେଇଯାଇପାରେ ଯେଉଁଟାକି ତାଙ୍କୁ ଏକ୍ସାଇଟେଡ୍ ଡେଲିରିୟମ୍ ଭଳି ସିମ୍ପଟମ୍ ଆସିକି ତାଙ୍କର ଡେଥ୍ ହେଇଯାଇପାରେ ନା ପୂର୍ବର କିଛି ଘଟଣାର ଷ୍ଟ୍ରେସ୍ ମଧ୍ୟ ରହିଥାଇପାରେ ଯାହାକୁ ବି ଇଗ୍ନୋର କରାଯାଇପାରିବ ନାହିଁ ଦେଖନ୍ତୁ ଯେମିତି କିଛି ସମୟ ଆଗରୁ ମୁଁ କହୁଥିଲି ଯେ କ୍ରୋନିକ ଷ୍ଟ୍ରେସ୍ ହେଲେ ଏମିତି ଟାଇପ୍ର ଗୋଟେ ଆମେ ଆବ୍ନର୍ମାଲ ରିଆକ୍ସନ୍ ଦେଖିପାରିବା କିନ୍ତୁ ଯେତେବେଳେ ଆମେ କହୁଛେ କି ଅଲ୍ ଅଫ୍ ସଡନ୍ ଗୋଟେ ଏକ୍ସାଇଟେଡ୍ ଡେଲିରିୟମ୍ ହୋଇଛି ଗୋଟିଏ ଇନ୍ସିଡେନ୍ସକୁ ସେ ବହୁତ ମାନେ ଆଜିଟେସନ୍ କି ବହୁତ ଆଗ୍ରେସିଭ୍ ହେଇଯାଇଛନ୍ତି ସେ ଆଜିଟେସନ୍ କିମ୍ବା ଆଗ୍ରେସିଭ୍ ହେବା ଦ୍ୱାରା ସେ ତାଙ୍କ ଷ୍ଟ୍ରେସ୍ ମ୍ୟାନେଜ୍ କରିପାରିଲାନି ଯେଉଁଥିରେ ବ୍ଲଡ୍ରେ ବଡିରେ ବିଭିନ୍ନ ପ୍ରକାର ଆବ୍ନର୍ମାଲ କେମିକାଲ ଆବ୍ନର୍ମାଲ ହର୍ମୋନ୍ ରିଆକ୍ସନ୍ ହେଇଛି ଯାହାଫଳରେ ତାଙ୍କର ସଡନ୍ ଡେଥ୍ ହେଇଯାଇଛି ଏକ୍ସାଇଟେଡ୍ ଡେଲିରିୟମ୍ କଥା ଯାହା ଆମେ ଆଲୋଚନା କରୁଛେ ସାଧାରଣତଃ ଯାହା ଆମେ ଦେଖିଥାଉ ବହୁତ କିଛି ପ୍ରି ଡିସ୍ପୋଜିଂ ଫ୍ୟାକ୍ଟର ଥାଏ ମନେ କରନ୍ତୁ ଆଗରୁ ତାଙ୍କର କିଛି ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ ଥିବ ସାଧାରଣତଃ ଆମେ ଯାହା ଦେଖିଛୁ କିଛିଟା ଯଦି ସାଇକୋଲୋଜିକାଲ ଇସ୍ୟୁ ଥାଏ ଯଦି ତାଙ୍କର ବହୁତ ଆଗରୁ ଆଙ୍ଗଜାଇଟି ଡିପ୍ରେସନ୍ କିମ୍ବା ଅନ୍ୟାନ୍ୟ ସାଇକୋଲୋଜିକାଲ ଇସ୍ୟୁ ଥିବ କୌଣସି କୋମର୍ବିଡ୍ ଥିବ ଯଥା କୌଣସି ଡାଇବେଟିସ୍ ବ୍ଲଡ୍ ପ୍ରେସର କିମ୍ବା ଅନ୍ୟାନ୍ୟ କୌଣସି ରୋଗ ଥିବ କିମ୍ବା ଯଦି କୌଣସି ଆଡିକ୍ସନ୍ ଯଦି କେଉଁମାନେ କରିପାରୁଥାନ୍ତି ଯଦି କୌଣସି ତାଙ୍କର ଆଡିକ୍ସନ୍ ହେବା ଥିବ ତେଣୁ ସେ କ୍ଷେତ୍ରରେ କ'ଣ ହୋଇଥାଏ ନା ବଡିଟା ଏମିତି କିଛି ମାତ୍ରାରେ କମ୍ପ୍ରମାଇଜ୍ ହୋଇଥାଏ ଯେଉଁଟାକି ଏକ୍ସାଇଟେଡ୍ ଡେଲିରିୟମ୍ ସେଇ ଲୋକମାନଙ୍କୁ ଅଧିକ ହେବାର ଚାନ୍ସ ଥାଏ କିନ୍ତୁ ସେମିତି ହେବନି ବୋଲି ଆମେ କେବେ କହିପାରିବାନି ଯଦିଓ ଆମେ ଏଇଟା ନୂଆ କରି ଦେଖୁଛେ ଯେ ତାଙ୍କର ଡିଟେଲ ହିଷ୍ଟ୍ରି ନେଲେ ଜଣାପଡ଼ିବ ପାଷ୍ଟ ହିଷ୍ଟ୍ରି ତାଙ୍କର କିଛି ରହୁଥିଲା କି ନାହିଁ କିନ୍ତୁ ୱିଦାଉଟ୍ କିଛି ଗୋଟେ ସିଗ୍ନିଫିକାଣ୍ଟ ପାଷ୍ଟ ହିଷ୍ଟ୍ରି ଏମିତି ହେବାଟା ରେୟାରଲି ମୁଁ କହିବି ଏଇଟା ତ ନିହାତି ଭାବରେ ଗୋଟେ ଗୋଟେ ଆଶ୍ଚର୍ଯ୍ୟଜନକ କଥା କିମ୍ବା ରେୟାର କରି କିଛି ଭୁଲ ହେବନି କାରଣ ଏପର୍ଯ୍ୟନ୍ତ ଆମେ ଯାହା ବି ଯେଉଁଟା କହୁଛନ୍ତି ଏକ୍ସାଇଟେଡ୍ ଡେଲିରିୟମ୍ ରିଲେଟେଡ୍ କୁହନ୍ତୁ କିମ୍ବା ଗୋଟେ ଷ୍ଟ୍ରେସ୍ ରିଲେଟେଡ୍ ହେଇକି ଯଦି ସଡନ୍ ଯେଉଁ କାର୍ଡିଆକ୍ ଆରେଷ୍ଟ ହେଇଛି କିମ୍ବା କାର୍ଡିଓ ପଲମୋନାରି ଆରେଷ୍ଟ କଥା ଆମେ କହୁଛେ ସେଇଟା ଭେରି ରେୟାର ୱିଦାଉଟ୍ ଏନି ପାଷ୍ଟ ହିଷ୍ଟ୍ରି ସାଧାରଣତଃ ଆମେ ଦେଖିଥାଉ ହଁ ମନେ କରନ୍ତୁ ଏଜ୍ ହେଲା ଆପଣ ମନେ କରନ୍ତୁ ଗୋଟେ ପ୍ରିଭିୟସ୍ କୌଣସି ଗୋଟେ ହାର୍ଟ ଡିଜିଜ୍ ଅଛି କିମ୍ବା ଆପଣ କୌଣସି ହାର୍ଟ ଆରିଥମିଆ ଅଛି ସଡନ୍ ଆପଣ ଷ୍ଟ୍ରେସ୍ ନେଲେ ଆଡ୍ରେନାଲିନ୍ ଲେବୁଲ୍ ରସ୍ ହେଲା ଆପଣ ଇମିଡିଏଟ୍ ହାର୍ଟବିଟ୍ଟା ଫାଷ୍ଟ ହେଇକି ଆରିଥମିଆ ହେଇକି ଭେଣ୍ଟ୍ରିକୁଲାର ଟାକିକାର୍ଡିଆ କିମ୍ବା ଫିବ୍ରିଲେସନ୍ ହେଇକି ଆଡ୍ମିଟ୍ ବି ଷ୍ଟପ୍ ବି ହେଇପାରେ ତେଣୁ କୌଣସି ଯଦି କିଛି ଗୋଟେ ଫାଷ୍ଟ ଇଭେଣ୍ଟ ଥିବ ତ ନିହାତି ଭାବରେ ହେବାଟା ଏଇଟା ଗୋଟେ ସ୍ୱାଭାବିକ ମ୍ୟାକ୍ସିମମ୍ କେସ୍ ଆମେ ଦେଖିଥାଉ ଯେ କାର୍ଡିଓ ପଲମୋନାରି ଆରେଷ୍ଟ ହେଇଥାଏ ବହୁତ କେସ୍ରେ ଦେଖିଥାଉ ଯେତେବେଳେ
साधारणतः ब्रेन स्ट्रोक होइ कि भेइ थाए जदि माने कोन आपण अत्यधिक स्ट्रेस ने कोर्टिसोल लेवल राइज हला हाई मात्रा रे सुगर बढिला सिवियर हाइपरग्लाइसेमिक ब्रेन इंजरी भी होइ पारे बहुत समय रे ब्रेन रक्तनाळी जमाट होइ कि बडे मैसिव कि बडे मेजर स्ट्रोक होइ पारे जोथरु कि रिकवर का डिफिकल्ट होइ पारे किबा डेथ होइ पारे तनो कार्डियोपल्मोनरी अरेस्ट रिलेटेड हो किबा ब्रेन स्ट्रोक होइ कि कार डेथ होइ त जोटा कि स्ट्रेस रिलेटेड किबा एक्साइटेड डेलिरियम कथा में कहू छे तनो साधारणतः किछ ओटा सिग्निफिकेंट पास्ट हिस्ट्री थाए ओके वन ऑफ सडन टाइम रे एजिटेशन किबा राइट सो सूर्यप्रकाश चौधरी आपण जो दिग को इंगित करुछंते जे सेमती गोटे सिग्निफिकेंट पास्ट हिस्ट्री अर्थात पूर्वरु किछ घटितबा घटनार स्ट्रेस जोटा कि तांको ऊपर किछ मात्रा थाई पारे आकु इग्नोर करा जाई परिबो नै अंतत तनो तदंत भितर से दिगटी आसीबार मध्य आवश्यकता रहूची जो कथा से तो सूर्यमणि त्रिपाठी मध्य कहुथले जे प्रकृत रे आमे एठी बसि के जे तदंतर निर्जास करबा बा तदंत को गोटे कंक्लूजन को पहुंची देबा संभवपर नुहे घटना स्थल रे जो माने अछंती वास्तविक चित्र को जो माने देखुछंती वास्तविक घटना को जो माने को रिलेट करिवार माने आधार रखुछंती से माने आउरी स्पष्ट करि परिबे से तो सूर्यमणि त्रिपाठी जो कथा से तो सूर्यप्रकाश चौधरी कहुथले जे एज ए डॉक्टर एज ए मेडिकल एक्सपर्ट जदि आमे तांको ओपिनियन को गुरुत्व रखिबा जे किछि पास्ट हिस्ट्री बा किछि पास्ट घटना बा अतीतर किछि घटना बळी रो स्ट्रेस किछि मात्रा थाई पारे जहाँ को इग्नोर करिबा मध्ये संभवपर नुहे एवं जेहेतु ए निर्दिष्ट घटना सहित तांको ना जोडा जाईतिला तार मध्ये तदंत आरंभ होई सारीतिला तेणु ताकु संपूर्ण भाबे इग्नोर करि दबा संभवपर कि अंततः तदंत भितरे ए दिग उपरे तर्जमा करा जिवार आवश्यकता रहूछि कि निश्चित भावरे आपणको म गोटे कथा कहि रखे जे तदंतकारी पुलिस अफिसर जे ता उपर को तांकर जे सुपरवाइजिंग अफिसर तापरे तांको उपर को जे जिला सुपरिटेंडेंट ऑफ पुलिस दरकार पड़ले भी डीआईजी पर्यंत ये बहुत बड़ मकदमा ये समस्ते सेते तदंतर स्टेप बाय स्टेप माने सब ताकु निरीक्षण करथुबे से निरीक्षण करिबा भितरे जोठी लिंक आसीबो अन्यान्य घटना प्रति ताकु जेति कि दरकार सेति कि से परीक्षा निरीक्षा निश्चय करिबे एथेरे किछि भूल नै ओके सर सर एठी आउटपुट के हमें स्पष्टता जानिबा को चेष्टा करिबा निर्दिष्ट घटना रे कारण विशेष कर कि एलिसा लुगुन कर पारिवारिक विवाद रिके मध्य रहितला एकता मध्य तांकर घटना रेकॉर्ड रु सामना को आसुछि सी गोटे स्ट्रेस थीपे और निर्दिष्ट भाव जो सुस्मिता मीन्स मृत्यु घटना ना को लेकिन चर्चा उठला ता गोटे प्रेसर होपे एस सी जो भाई मेन्टाल प्रेसर भितर जाऊ जो घटन हठात मृत खबर आसला से घटनाटी एमती गोटे उत्तेजनापूर्ण घटना नाला गोटे कार आ गए बस भितर धक्का नहीं किसी पटितुंड समाधान करने से जाते ए सब कथा जितेबाला आम देखा तर्जमा करने पर्सनाल लाइफ टू आरंभ कर प्रोफेशनल आक्टिविटीज पर्यंत प्रेसर किसी मात्रा थिला जोटा को लेकिन से हुए तो मेन्टाल स्ट्रेस भितर थपारती जोटा कि परवर्त समय यह किसी घटना घटी थपे ए प्रकार गोटे सन्देह आसूरी तदंतरु तापर स्पष्टता आसवा दरकार जो कथ आपड़ कौन से दिगरे तदंत जावा दरकार किंतु ये मोर निर्दिष्ट गोटे कथा जानवर कौटना कौटी उत्सुकता बढ़ुची जे यही निर्दिष्ट घटना जिते डेथ हो घटना पर डेथ हो जो मानक ये घटनापाई गिरफ्त कर कौन से गोटे प्लट से रही प्रकृत से गोटे कारण जो एलिसा लुगुन मृत्यु घटला ନାଇଁ ମୁଁ ତ ସ୍ପଷ୍ଟ ଭାବରେ ଆପଣଙ୍କୁ କହିସାରିଛି ସେଇମାନେ ହିଁ କାରଣ ଆଚ୍ଛା କାରଣ ଡକ୍ଟର ଚୌଧୁରୀ କ'ଣ କହିବେ ମୁଁ ଜାଣିନି କିନ୍ତୁ ମୋର ସ୍ପଷ୍ଟ ଧାରଣା ଗୋଟିଏ ଟେନସନ୍ ଗୋଟିଏ ଅନ୍ୟ ଘଟଣାର ଟେନସନ୍ ଗୋଟିଏ ଅନ୍ୟ ଦିନର କଥା ସେ ଗୋଟିଏ ଅନ୍ୟ ଦିନର କଥା ଏ ଘଟଣା ଉପରକୁ କ୍ୟାରି ଓଭର ହେଇକିରି ଆସିବା ଏବଂ ତାର ଟେନସନ୍କୁ ବହୁଗୁଣିତ କରିବା ଏବଂ ତାଙ୍କର ତାପରେ ମୃତ୍ୟୁ ହେବା ଏଇଟା ସମ୍ଭବପର ନୁହେଁ ଗୋଟେ ଯେଉଁ ଟେନସନ୍ ହୁଏ ଗୋଟେ ଦୁଃଖର କଥା ହୁଏ ସେଇ ଦୁଃଖଟା ଯେଉଁ ଟେନସନ୍ କଥା କହୁଛି ଷ୍ଟ୍ରେସ୍ କଥା କହୁଛି ସେଇଟା ସେତିକି କିଛି ସମୟ ପାଇଁ ଆସେ ତାପରେ ସେ ଚାଲିଯାଏ ତାର ଦାଗ ହୁଏ ତ ରୁହେ କିନ୍ତୁ ସେ ଚାଲିଯାଏ ଆଜି ପୁଲିସ ଅଫିସର ମୁଁ ଜାଣେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଉଦାହରଣ ଦେଇକରି ଆପଣଙ୍କୁ କହିପାରେ ଗୋଟେ ଦିନ ଗୋଟିଏ ଜାଗାରେ ଗୋଟିଏ ଘଟଣା ସମୟରେ ମୁଁ ଉପସ୍ଥିତ ଥିବା ସମୟରେ
ସେଠି ଗୁଳି ଚାଳନା କରିବା ପାଇଁ ମୋତେ ନିର୍ଦ୍ଦେଶ ଦେବାକୁ ପଡ଼ିଥିଲା ଏବଂ ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସେ ମୃତ୍ୟୁ ସମ୍ବାଦ ମୁଁ ଯେତେବେଳେ ପାଇଲି ସେତେବେଳେ ମୋର ଷ୍ଟ୍ରେସ୍ ଏତେ ବେଶୀ ବଢ଼ିଗଲା ଯେ ମୁଁ ପ୍ରାୟ ବେହୋସ ହେବା ଅବସ୍ଥାକୁ ଚାଲି ଆସିଥିଲି। ମୋଠୁ ଝାଳଫାଳ ବୋହିକରି ମୁଁ ବ୍ୟସ୍ତ ହୋଇପଡ଼ିଲି ଏବଂ ପାଖରେ ଜଣେ ଔଷଧ ଦୋକାନୀ ସେଠି ଥିଲେ, ମୋତେ ଚାରିଟା ଜେଲୋସିଲ୍ ବଟିକା ଦେଲେ, କହିଲେ ସାର୍ ଏହାକୁ ଚୋବେଇକିରି ଆପଣ ପାଣି ପିଇ ଦିଅନ୍ତୁ। ଏବଂ ମୁଁ ସେ ଜେଲୋସିଲ୍ ବଟିକା ଚୋବେଇ ସାରିଲା ପରେ ମୁଁ ଟିକିଏ ଭଲ ଅନୁଭବ କଲି। ତେଣୁ ଆପଣ କହିପାରିବେ ନାହିଁ, ଆପଣ ଗୋଟେ ଘଟଣା ଘଟୁଛି, ଆପଣ ତାକୁ କେମିତି ଭାବରେ ନେଉଛନ୍ତି ସେଟା ଆପଣ କହିପାରିବେ ନାହିଁ। ଆପଣ ଯଦି ମୃତ୍ୟୁ ଫାୟରିଂ ଦେବା ମୋର ଜଷ୍ଟିଫାଏଡ଼୍ ଥିଲା, ମୁଁ ଆଇନ ଅନୁସାରେ ଫାୟରିଂ ଅର୍ଡ଼ର ଦେଇଥିଲି ଯେଉଁଥିରେ ଯାହାଫଳରେ କି ଗୋଟିଏ ଲୋକ ମରିଗଲା, କିନ୍ତୁ ମୋର ଏଇ ଯେଉଁ ଘଟଣା ଘଟିଲା ମୁଁ ତାକୁ ସାଇକୋଲୋଜିକାଲି ଠିକ୍ ଭାବରେ ନେଇପାରୁନଥିଲି। ମୁଁ ଭାବୁଥିଲି ମୋ ହାତରେ ଗୋଟେ ଲୋକ ମରିଗଲା, ଏମିତି ଭାବୁଥିଲି। ତେଣୁ ଶୁଣନ୍ତୁ, ଆଇନ ଅନୁସାରେ କାର୍ଯ୍ୟ କରିବା ଏବଂ ତାର ରିଫ୍ଲେକ୍ସନ୍ ଆପଣଙ୍କ ଉପରେ କ'ଣ ପଡ଼ିବ ସେଇଟା ଅଲଗା ଅଲଗା କଥା, ପର୍ସନ୍ ଟୁ ପର୍ସନ୍ ଭ୍ୟାରି ମଧ୍ୟ କରିବ ନିଶ୍ଚିତ ଭାବେ। ଯେଉଁ କଥାଟି ଆପଣ କହୁଛନ୍ତି ଅନ୍ତତଃ ତଦନ୍ତର ନିର୍ଯାସ କେଉଁଠି ପହଞ୍ଚୁଛି, କିନ୍ତୁ ଇଏ ଗୋଟିଏ କଥା ନିଶ୍ଚିତ ଭାବେ ସ୍ପଷ୍ଟ ହେଉଛି ଯେ ହଠାତ୍ ତାଙ୍କ ଭିତରେ ଆସିଥିବା ଯେଉଁ ମାନସିକ ପରିବର୍ତ୍ତନ ଏବଂ ଯେଉଁ ଉତ୍ତେଜନା, ତା ଫଳରେ କି ସେ ଯେତିକି ମାତ୍ରାରେ ଆଗ୍ରେସିଭ୍ ହୋଇଥିଲେ, ତା'ପରେ ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ହୋଇଥିଲା, ସେଥିଯୋଗୁଁ ଏଲିସା ଲୁଗୁନଙ୍କର ମୃତ୍ୟୁ ଘଟିଛି। ତେଣୁ କଥା ଉଠୁଛି ଯେ ଏଇ ନିର୍ଦ୍ଦିଷ୍ଟ ଘଟଣା ପାଇଁ କାହାକୁ ଦାୟୀ କରାଯାଉଛି, ତଦନ୍ତର ନିର୍ଯାସ କେଉଁଠି ପହଞ୍ଚୁଛି, ତାକୁ ସମସ୍ତଙ୍କର ଅପେକ୍ଷା ନିଶ୍ଚିତ ଭାବେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।